Hi guys, good morning. Our new year's shubhkamna. Aru ami ami sokal sokal ashu walking kari. Aru dekhu thibe najara sobu ade meghapa kor deiche. Ebe time hi thiba na minimum 7 baji thiba na. Sobu ade dekhu chan barsha pa genti meghapa kor deiche. Dekhi paru thibe. Aru bahut badhiya scenery ache kintu ame rasta je nasichu jungle side re amar garu rasta jeiche. ଅଲଗା ଗାଁ ଯେନ୍ଟାକି ଦେଖିପାରୁଥିବେ ଏ ପାଖେ ଆଉ 1 କିଲୋମିଟର ଉପରେ ଆଉ ଗୋଟେ ଗାଁ ପଡ଼ୁଛି ତ ଦର୍ଶକ ବନ୍ଧୁ ଆପଣମାନେ ସବୁ ଚ୍ୟାନେଲକେ ତ ସବସ୍କ୍ରାଇବ୍ କରସନ୍ ତ ଆପଣମାନଙ୍କ ସପୋର୍ଟ ଏକା ଜରୁରୀ ଏ ତ ମୋର ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦିଅନ୍ ଲାଇକ୍ କରିଦିଅନ୍ ଆରୁ ଆଗେ ବଢ଼େଇ ଦିଅନ୍ ଆଉ ଏଇଟା ଅଛନ୍ ଆମର ବଡ଼ଦା ଯେନ୍କି ସବୁଦିନ ମୋତେ ୱାକିଂ ଲାଗି ଡାକସନ୍ ଆରୁ ଇଟା ହଉଛି ଆମର କକା ଗୋଟେ ଯେ ଡେଲି ଆସନ୍ ମୁଇଁ ଟାଇମ୍ ନେଇ ଦେଲି ବି ଆଉ କେବେ ମୋର ଯଦି ସୁବିଧା ହେଲା ଟାଇମ୍ ପାଇଲି ସକାଳେ ଯେ ଡ୍ୟୁଟି ନେଇ ନା କେନାଡ଼େ ନେଇଯିବାର ଅଛି ବେଲେ ମୁଁ ୱାକିଂ ପଳେଇ ଆସି ଆମର ଦା ଟିକେ କହ ଆମେ ସବୁଦିନ ମର୍ଣ୍ଣିଂ ୱାର୍କ ଆସୁଁ ଇଭିନିଂ ୱାର୍କ ବି ଆସୁଁ କେବେ କେବେ ଟାଇମ୍ ମିଳିଲେ ମିଳିମିଶି କରି ଆସୁଁ କେବେ କେବେ ଟାଇମ୍ ନେଇ ମିଳିଲେ ସିଙ୍ଗଲ୍ ବି ଆସୁଁ ବୁଲିକରି ଯେସୁଁ ଆମକେ ବାୟୁ ପବନ ଠିକ୍ ଲାଗ୍ସି।